ଏଇ ଅନେଇଲୁ ଅଟା ପିଠା କରିଦେମି ଖାଇବ ଚିନି ପକେଇକି। ଆଉ ମ୍ୟାଗି ଚାଉମିନ ବିରିୟାନୀ ଗୋଟେ ମଗେଇ ଦିଏ ଖାଇଦେବ 2 ଜଣ। ଆଉ କ'ଣ ଖାଇବ? କିଛି ଖାଇବୁନି କି? ହେଁ ଖାଇବୁନି କ'ଣ ପାଇଁ? କ'ଣ ପାଇଁ ନା ଖାଇବିନି? ହେଁ କହିବୁନି ତ? ଉପାସ ରହିବୁ? କ'ଣ ପାଇଁ? ସବୁବେଳେ ଉପାସ ରହିବୁ କି? ନଖା ଯା, ମୋର ପରିବା ପତ୍ର ସଉଦା ସବୁ ବଞ୍ଚିଯିବ। ଯା ନଖା। ସତରେ କହୁଛୁ ନା ଖାଇବୁ ନା ଖାଇବୁନି? ସତରେ କହ, ସତ କଥା କହ। ମୁଁ ରୋଷେଇ କରିମି ଦେଇ ପାଇଁ ଯାଇକି ଅଟାର ଚିନି ପକେଇକି ହେଲା ବଢ଼ିଆ ସୁନ୍ଦର କରିଦେମି। କହ। ଚାଉମିନ କରିଦେମି ଖାଇବ କାଲିକା ଭଳିଆ? ଚାଉମିନ କରିଦେମି ଖାଇବୁ? କିଛି କହୁନି ଦେଖୁଛୁ ନା? ଚାଉମିନ କରିଦେମି ଖାଇବ କି? ସେତେବେଳକୁ ହଁ। ଆଉ ପାଠ ପଢ଼ିଲା ବେଳକୁ ତମ ପାଠରେ କ'ଣ ବାଜୁଛି? ଏଇଠି ଏମିତି କ'ଣ ତାଲା ପଡ଼ିଯାଉଛି ନା କ'ଣ? ଆଉ ପାଠରେ କାହିଁ ପଢ଼ା ହେଉନି? ଖାଇଲା ବେଳକୁ ତ ଭଲ ସୁନ୍ଦର ତ ଲକ୍ଷ୍ୟ କରୁଛୁ ଖାଇବାକୁ। କିଛି ନାହିଁ, ସେ ଚାଉମିନ ଫାଉମିନ କିଛି ନାହିଁ। ଅଟା ପିଠା ତେଲ ପକେଇକି ଭଲସେ, ଆଉ ଚିନି ଏତେ ଖଣ୍ଡେ ଚିନି ପକେଇ କରିଦେମି। କ'ଣ ମୁଁ କହିନି? ଚିନି ଅଧିକା ପକେଇ ଦେଇକି ଅଟା ପିଠା କରିଦେମି, ଭଲ ଲାଗିବ। ପେଟେ ଖାଇଦେବ 2 ଜଣ ହେଲା। ଯେତେବେଳେ ଯାହା ମିଳିବ ସେତେବେଳେ ସେଇଆ ଖାଇବ ହେଲା। ହାତ କାଢ଼। ଓ ଆ ତୋ ପାଠ ଓ ଆ ଡାକିଛୁ। ଏଇଟା ବରାଦ କହିଲୁ। ଏଇଟା କ'ଣ କହିଲୁ? ଏଇଟା କ'ଣ? ଏଇଟା ଖ ନା? ଆଉ କ'ଣ? ର। ଏଇଟା ନେବୁଆ। ଏଇଠି ଲେଖା ହେଇଛି ନା ନେବୁଆ? ଅରାକରା କ'ଣ? ଏଇ ତଳୁ ବନା ଅରାକରା ତ ଆତ ଯା। ପାଠଶାଠ କିଛି ପଢ଼ିନି, ଖାଲି ଖାଇବା ନେଇକି ବାହାରି ଯାଇଛି ଏଠି।